ଖୋର୍ଦ୍ଧା ବନଖଣ୍ଡ ଅଧୀନସ୍ଥ ଧଉଳିମୁହ ଗ୍ରାମ ପଞ୍ଚାୟତର ଦୁର୍ଗାପୁର ଗ୍ରାମରେ ହାତୀ ଆତଙ୍କ। ଦନ୍ତା ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତ ମହିଳାଙ୍କ ନାମ ମଞ୍ଜୁଲତା ବେହେରା ବୋଲି ସୂଚନା ରହିଛି। ସକାଳୁ ଉଠି ବାରିପଟରେ ଘର ନିତ୍ୟକର୍ମ କରୁଥିବା ବେଳେ ହାତୀ ଆକ୍ରମଣ କରିଥିବା ସୂଚନା ମିଳିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଖୋର୍ଦ୍ଧାରୁ ଫୋନ୍ ଲାଇନ୍ରେ ଯୋଡ଼ିଥିବା ପ୍ରତିନିଧି ବିକ୍ରମ ସାହୁ ଅଛନ୍ତି। ବିକ୍ରମ, ପୁରା ଘଟଣା କ'ଣ ରହିଛି ଏବଂ ଜାଣିବା ପାଇଁ ଚାହିଁବି ଯେଉଁଭଳି ଭାବରେ ହାତୀ ଏକ ପ୍ରକାର ଯେଉଁ ଆକ୍ରମଣ କରିଛି, ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି, ତେବେ ତିନି ଜଣ ଗୁରୁତର ଅବସ୍ଥାରେ ଅଛନ୍ତି, ବର୍ତ୍ତମାନ ସେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ତାଙ୍କ ଅବସ୍ଥା କିଭଳି ଅଛି? ବିସ୍ମୟ, ଯୋଉ ଅଭାବନୀୟ ଘଟଣା ଘଟିଯାଇଛି ଧଉଳିମ ଗ୍ରାମ ପଞ୍ଚାୟତ ଦୁର୍ଗାପୁର ଗ୍ରାମରେ ହାତୀ ଆକ୍ରମଣରେ ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି, ତିନି ଜଣ ଗୁରୁତର ଅଛନ୍ତି। ଆକ୍ରମଣରେ ହାତୀ ଆକ୍ରମଣରେ ସେମାନେ ଆହତ ହୋଇଛନ୍ତି, ସେମାନେ ବର୍ତ୍ତମାନ ଖୋର୍ଦ୍ଧା ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ବିସ୍ମୟ, ବିକ୍ରମ, ଯେତେବେଳେ ହାତୀ ଆତଙ୍କ କଥା ଆସୁଛି, ହାତୀ ଯଦି ଅର୍ଥାତ ଦନ୍ତା ଆକ୍ରମଣ କଥା ଆସୁଛି, ନିହାତିରେ ଏକ ବଡ଼ ଭୟ ମଧ୍ୟ ଆସୁଛି। କାହିଁକି ନା ଏ ଘଟଣା ସାମ୍ନାକୁ ଆସୁଛି ବାରମ୍ବାର, ଆମେ ଦେଖୁଛେ କେତେବେଳେ କାହାର ଜୀବନ ଯାଉଛି। ମଣିଷ ଏବଂ ହାତୀ ମୁହଁରେ ମଧ୍ୟ ଯଦି କହିବା, ଆମେ ମଧ୍ୟ ଦେଖିଛେ କି ମୁହାଁମୁହିଁ ହେଉଛନ୍ତି। ଏଭଳି ପରିସ୍ଥିତିରେ ବନ ବିଭାଗର କାର୍ଯ୍ୟକାରିତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗ କାର୍ଯ୍ୟକାରୀ ପହଞ୍ଚନ୍ତି, ହାତୀ ଘୋଡ଼ା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେଣି? ନିହାତି ଭାବରେ ବିଷୟ ଆମେ କହି ରଖିବା, ଯେହେତୁ ତିନି ଦିନ ପୂର୍ବରୁ ହାତୀ କାଇପଦର ଅଞ୍ଚଳରେ ପ୍ରଚାର ଗାଡି ବୋଲିକି ପ୍ରଚାର କରୁଥିଲା। ହାତୀ ସେ କାଇପଦର ଅଞ୍ଚଳରେ ଜଙ୍ଗଲ ଭିତରେ ଅଛି, ଯେହେତୁ ହାତୀ ଗତି ପଥ ପରିବର୍ତ୍ତନ କରିକି ଆସିଛି ଯୋଉ ଧଉଳିମୁହ ପଞ୍ଚାୟତ, ଏଇ ଧଉଳିମୁହ ପଞ୍ଚାୟତରେ ଯୋଉ ଦୁର୍ଗାପୁର ଗାଁ, ଏଇ ଅଞ୍ଚଳଟି ମାନେ ସେଭଳିଆ ଜଙ୍ଗଲିଆ ଜାଗା ନୁହେଁ। ଯେହେତୁ ଖାଦ୍ୟ ଅନ୍ୱେଷଣରେ ଆସିଛି, ସକାଳୁ ସକାଳୁ ଲୋକମାନେ ହାବୁଡ଼େ ପଡ଼ିଛନ୍ତି ହାତୀ ହାବୁଡ଼ରେ, ଯାହାଫଳରେ କି ଆକ୍ରମଣ କରିଛି। ନିହାତି ଭାବରେ ବିଷୟ ଆମେ ଏଠି କହି ରଖିବା, ଜଙ୍ଗଲ ବିଭାଗକୁ ଆମେ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିବା, କାହିଁକି ନା ହାତୀର ଗତିପଥ କୁଆଡେ ପରିବର୍ତ୍ତନ କରୁଛି, ହାତୀ କୁଆଡେ ଯାଉଛି। ଯଦି ଜଙ୍ଗଲ ବିଭାଗ ଠିକ ନଜର ରଖିଥାନ୍ତା, ହୁଏତ ଆଜି ଏଭଳି ଅଭାବନୀୟ ଘଟଣା ଘଟିନଥାନ୍ତା। ବିଷ୍ମୟ, ବିକ୍ରମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଜଣେ ମହିଳା ମୃତ ହୋଇଥିବା ବେଳେ ତିନି ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି, ତେବେ ସେମାନଙ୍କ ପରିବାର ପକ୍ଷରୁ କିଛି ଦାବି ହେଉଛି କି? ନିହାତି ଭାବରେ ଆମେ ସେମାନଙ୍କ ସହିତ ଆଲୋଚନା କରିଥିଲୁ, ଯେହେତୁ ମୃତକ ଜଣକ ବର୍ତ୍ତମାନ ସେ ଯୋଉ ଘଟଣାସ୍ଥଳରେ ଅଛି, ତାକୁ ବର୍ତ୍ତମାନ ଗ୍ରାମବାସୀ ମାନେ ଛାଡୁନାହାନ୍ତି। ଜଙ୍ଗଲ ବିଭାଗର ବରିଷ୍ଠ ଅଧିକାରୀ ମାନଙ୍କୁ ଯାଇକି ପହଞ୍ଚିଲେ, ସେମାନଙ୍କ ସହିତ ଆଲୋଚନା କରି ଛାଡିବେ, ଏବଂ ଯୋଉମାନେ ଆକ୍ରମଣରେ ଆହତ ହୋଇଛନ୍ତି, ହାତୀ ଆକ୍ରମଣରେ ଆହତ ହୋଇଛନ୍ତି, ସେମାନଙ୍କୁ ଚିକିତ୍ସା ପାଇଁ ବନ ବିଭାଗ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବ ବୋଲି ସୂଚନା ମିଳୁଛି। ବିଷ୍ମୟ, ନିହାତି ଭାବରେ ବହୁତ ଧନ୍ୟବାଦ ବିକ୍ରମ ଏବଂ ସମସ୍ତ ସୂଚନା ପାଇଁ।